ସ୍ୱାଧୀନତାର 75ତମ ବର୍ଷରେ ଓଡ଼ିଆଙ୍କୁ ବଡ଼ ସମ୍ମାନ, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଭାରତର ଆଗାମୀ ରାଷ୍ଟ୍ରପତି ଭାବରେ ଓଡ଼ିଶା ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିପୁଳ ଭୋଟରେ ବିଜୟୀ ହୋଇଥିବାରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛାର ସୁଅ ଛୁଟିଛି। ଆପଣ ବାଲେଶ୍ୱର ଜିଲ୍ଲାର ଅଧିବାସୀ, ଆପଣଙ୍କ ପାଖ ମୟୂରଭଞ୍ଜ ଜିଲ୍ଲାରୁ ରାଇରଙ୍ଗପୁରରୁ ଜଣେ ମହିଳା ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି, ସିଏ କ'ଣ କହିବେ? ଆମେ ବହୁତ ଖୁସି, ଓଡ଼ିଶାରୁ କେବେ ରାଷ୍ଟ୍ରପତି ପଦ ଓଡ଼ିଶା ପାଇନଥିଲା ଆଉ ଏଥର ରାଷ୍ଟ୍ରପତି ପଦ ପାଇଛି, ପୁଣି ଆଦିବାସୀ ମହିଳା, ତ ଆମେ ବହୁତ ଖୁସି। କ'ଣ ଆଶା କରିବେ ତାଙ୍କ? ତାଙ୍କର ଆମେ ଯାହା ଭାବୁଛୁ ଓଡ଼ିଶା ପ୍ରତି ତାଙ୍କର ଗୋଟେ ରହିବ, ଅନୁକମ୍ପା ରହିବ। ସାରା ରାଜ୍ୟ ଏବେ ଉତ୍ସବ ମୁଖର, ଓଡ଼ିଆ ମାଟିର ଗର୍ବ ଗୌରବ ନବନିର୍ବାଚିତ ଭାରତର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଦଳମତ ନିର୍ବିଶେଷରେ ଗାଁରୁ ସହର ସବୁଠି ଖୁସିର ମହ। ମତ ସେ ଜଣେ ଆମ ଓଡ଼ିଶାର ପ୍ରଥମ କରି ରାଷ୍ଟ୍ରପତି ମହିଳା, ତେଣୁ ଆମେ ଚାହୁଁଛୁ ସେ ଆମର ଓଡ଼ିଶା ପାଇଁ କିଛି କରନ୍ତୁ, ଦେଶ ପାଇଁ କିଛି କରନ୍ତୁ, ଆଉ ଆଗକୁ ସେ ଉନ୍ନତି କରନ୍ତୁ ଆମ ଓଡ଼ିଶା ପାଇଁ। ସେ ଆପଣ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି, ଯେହେତୁ ଆମର ପ୍ରଥମ ରାଷ୍ଟ୍ରପତି, ତେଣୁ ମୁଁ ବହୁତ ଖୁସି ଅଛି। ରାଷ୍ଟ୍ରପତି ଦ୍ରୌପଦୀଙ୍କ ଗାଁ ମାଟି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସମେତ ସବୁଠି ନାଚ ଗୀତରେ ମସଗୁଲ ଗ୍ରାମବାସୀ। ସେ ତ ଆମେ ଓଡ଼ିଶା ବୋଉ, ଓଡ଼ିଶା ଝିଅ, ତେଣୁ ଆମେ ସେଥିପାଇଁ ଗର୍ବିତ। ଆଉ କ'ଣ ଆଶା କରିବେ ତାଙ୍କର ପାଖରୁ? ଯେ ଓଡ଼ିଶାର ଉନ୍ନତି ପାଇଁ ଆଶା କରିବୁ, ଓଡ଼ିଶାର ଯେମିତି ସର୍ବାଧିକ ଉନ୍ନତି ହେବ। ଆଉ ପ୍ରଥମରୁ ସେ ଓଡ଼ିଶା ଜଣେ ମହିଳା ରାଷ୍ଟ୍ରପତି ନିର୍ବାଚିତ ହୋଇଥିବାରୁ ଆମେ ବହୁତ ଗର୍ବିତ ଏବଂ ଖୁସି।